ब्रेक पर अपडेट 3 बुलेटिन को पुनि थरे स्वागत। सेपरी पद्मपुर उपखंड राजापड़ा समर ब्लॉक रा टालक ग्राम रे गत 21 तारीख दिन ओडिसा सरकार को बिजु कृषक योजना अंतर्गत गभीर नलकूप सेवा कार्यक्रम अनुष्ठित होई। गभीर नलकूप पई आवेदन करथिबा ग्राम रा चासी को चासो जमि रे गभीर नलकूप खनन करा जाय ए योजना शुभारंभ होईतला। ए अवसर अवसर प्राप्त शिक्षक बसंत प्रधान को सभापतित्व रे अनुष्ठित एक सभा रे पूर्वतन मंत्री विजय रंजन सिंह बरिया ए कार्यक्रम रो मुख्य अतिथि भाव रे जोग देथिबा बळे पश्चिम ओडिसा विकास परिषद विशेषज्ञ सदस्य नारायण साहू और चासी नेता किशोर देवता सम्मानित अतिथि भाव रे उपस्थित थिले। सभा रे वक्ता माने सरकार को विभिन्न जनहितकर कार्यक्रम गुडी को विषय रे ग्रामवासी को सह विशद भाव रे आलोचना करथिले। ভাবে লাভান্বিত যেহেতু মানে পানি বর্ষার সুনিশ্চিত সময় নেন আর বোরওয়েল যদি হয়ে আসল মাসে কমসে কম সে বোরওয়েল পানি টিকে নিয়ে নিজ চাষকে বঞ্চাই দিয়ে পারবে এবং যদি পানি ঠিক সফিসিয়েন্ট হয়ে গেলা তারপরে রবি ফসল মধ্যে সমস্ত করে পারবে উন্নতি হবে আগে হবে ঠিক মানুষ এটা তো দীর্ঘদিন গত তিন চার বছর মরুড়ি হেতে যাচ্ছে ফাইভ টেন আমি দেখতে পাচ্ছি মরুড়ি বারবার বারবার মরুড়ি হেতে যাচ্ছে। ডিপ বোরওয়েল কার্যক্রম আজি তাহাল গাঁরে শুভারম্ভ হয়েছে। যা বি গোটে বিজু কৃষক কল্যাণ যোজনা আছে ডিপ বোরওয়েল স্কিমটা এটা গোটে ঐতিহাসিক স্কিম যেটাকি 2009 আরম্ভ হয়েছিল আউ 2009 পরে 2014 পরে পরে এটা বন্ধ হয়ে যাইছিল। କେନ୍ଦୁଝର ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ର ଭୀମକୁଣ୍ଡ ଉପଖଣ୍ଡ ପୁଣ୍ୟତୟା ବୈତରଣୀ ନଦୀ କୂଳରେ ଅନୁଷ୍ଠିତ ହୋଇଯାଇଛି ଆଦିବାସୀ ସମ୍ପ୍ରଦାୟର ନିଆରା ପରମ୍ପରା ଦାମୋଦର ପର୍ବ। ଏଥିପାଇଁ ଚଳଚଞ୍ଚଳ ଆଦିବାସୀ ସାନ୍ତାଳ ପରିବାର ଆଦିବାସୀ ସମ୍ପ୍ରଦାୟ ମଧ୍ୟରୁ ସାନ୍ତାଳ ଜାତି ଅନ୍ୟତମ। ଆଉ ସାନ୍ତାଳ ଜାତିର ପରମ୍ପରା ଅନୁଯାୟୀ ମକର ସଂକ୍ରାନ୍ତିର ପାଞ୍ଚ ଦିନ ପରେ ପୂର୍ବପୁରୁଷଙ୍କ ସମୂହ ଅସ୍ଥି ବିସର୍ଜନ କରିବା ନିଆରା ପରମ୍ପରା, ଯାହାକୁ ଏହି ସମ୍ପ୍ରଦାୟର ଲୋକେ ଦାମୋଦର ପର୍ବ ବୋଲି କହନ୍ତି। ଏହି ବୈତରଣୀ ନଦୀ କୂଳକୁ ପରମ୍ପରା ଅନୁଯାୟୀ ବର୍ଷସାରା ଏହି ସମ୍ପ୍ରଦାୟର ଲୋକଙ୍କ ବଂଶରେ ଯିଏ ଯେବେ ବି ମୃତ୍ୟୁବରଣ କରିଥିଲେ ବି ଏହି ଦିନରେ ସମୂହ ଅସ୍ଥି ବିସର୍ଜନ କରିଥାନ୍ତି। ନଦୀକୂଳରେ ସମୂହ ଏକାସାଙ୍ଗରେ ଲଣ୍ଡା ହୋଇ ଏହି ସମ୍ପ୍ରଦାୟର ଲୋକେ ନଦୀପଠାରେ ପୂର୍ବପୁରୁଷଙ୍କ ନାମରେ ଅସ୍ଥି ବିସର୍ଜନ ସହ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନାର ଆୟୋଜନ ହୋଇଥିବା ବେଳେ ନଦୀପଠାରେ ଆଦିବାସୀ ପରମ୍ପରାକୁ ନାଚ ଗୀତର ଆୟୋଜନ କରାଯାଇଥାଏ। ପୌଷ ପୂର୍ଣ୍ଣିମାରେ ଚଳଚଞ୍ଚଳ ହୋଇପଡ଼ିଛି ସାରା ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର ଏହି ଦିନକୁ ଛେରା ଛରବା ପୁଷ ପୂର୍ଣ୍ଣି ଭାବେ ସମସ୍ତେ ପାଳନ କରନ୍ତି। ପଶ୍ଚିମ ଓଡ଼ିଶାରେ କୃଷି ଓ କୃଷକ ସହିତ ଜଡ଼ିତ ଏହି ପର୍ବ ଗାଁ ଗାଁରେ ଘର ଘର ବୁଲି ପିଲାମାନେ ବିଭିନ୍ନ ଗୀତ ଗାଇ ଚାଉଳ ସଂଗ୍ରହ କରି ନିକଟସ୍ଥ ବଣ ବା କ୍ଷେତକୁ ଯାଇ ଭୋଜି କରିଥାନ୍ତି। ସେଭଳି ବୟସ୍କମାନେ ମଧ୍ୟ ଘର ଘର ବୁଲି ଟଙ୍କା ମାଗି ମଉଜ ମଜଲିସ୍ କରିବାର ପରମ୍ପରା ରହିଛି। ଏଦିନ ଯାହା ଘରକୁ ଯାଇ ଚାଉଳ ବା ଟଙ୍କା ମାଗିଲେ ଘରର ମହିଳାମାନେ ଆନନ୍ଦ ସହକାରେ ଦେବାର ପ୍ରଥା ରହିଛି। ମଧ୍ୟାହ୍ନରେ ଭୋଜି ସାରି ଫେରିଲା ପରେ ଗାଁମାନଙ୍କରେ ବିଭିନ୍ନ ନାଚ ଗୀତର ଆସର ମଧ୍ୟ ଜମିଥାଏ। ଏହି କୃଷିଭିତ୍ତିକ ପର୍ବ ବିଶେଷ କରି କୃଷକ ଓ ଶ୍ରମିକମାନଙ୍କ ପାଇଁ ଆନନ୍ଦ ଦେଇଥାଏ। ପୌଷ ମାସ ବେଳକୁ ଚାଷୀ ତା କ୍ଷେତରୁ ଅମଳ ସାରି ଘର ଧନ୍ୟ ଧ୍ୟାନରେ ପୁରିଥିବା ବେଳେ ବିଗତ ଦିନରେ ଚାଲିଥିବା ଗୋତି ଶ୍ରମିକ ପ୍ରଥାରେ ଆଜିର ଦିନରେ ଗୋତି ମୁକ୍ତି ପାଇଥାଏ। ଏହି ଦିନରେ କୃଷକ ଓ ଶ୍ରମିକ ଗୋଷ୍ଠୀ ମୌଜ କରିଥାନ୍ତି। ତେବେ ଆଜିର ଏହି ସହରୀ ସଭ୍ୟତା ପ୍ରଭାବ ମଧ୍ୟରେ ଏହି ପର୍ବ କାଁ ଭା ସ୍ଥାନରେ ଦେଖାଯାଉଥିବାରୁ ଏଭଳି ପର୍ବର ପୁନରୁଦ୍ଧାର ଜରୁରୀ ବୋଲି ସଂସ୍କୃତି ଗବେଷକମାନେ ମତ ଦେଇଛନ୍ତି। କାନପୁର ବୃହତ ଜଳସେଚନ ପ୍ରକଳ୍ପ ଅନ୍ତର୍ଗତ ମରୁଶୁଆ ଗାଁରେ ଉତ୍ତେଜନା ଦେଖାଦେଇଛି। ଅଧିଗ୍ରହଣ ଜମିକୁ ସମତଳ କରିବା ପାଇଁ ଯାଇଥିବା ଡ୍ୟାମ୍ ପ୍ରକଳ୍ପକୁ ଅଧିକାରୀ ଓ ପ୍ରଶାସନ ଅଧିକାରୀଙ୍କୁ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଛନ୍ତି। ସମସ୍ତ କ୍ଷତିପୂରଣ ନ ମିଳିବା ଯାଏ ଜମି କିମ୍ବା ଘରଟିଏ ଛାଡ଼ିବାକୁ ସ୍ପଷ୍ଟ ଭାବରେ ମନା କରିଦେଇଛନ୍ତି କ୍ଷତିଗ୍ରସ୍ତ ଲୋକେ। ଗ୍ରାମବାସୀ ଦାବି କରିଛନ୍ତି ଯେ ବିସ୍ଥାପନ ନିୟମ ଅନୁଯାୟୀ ସେମାନଙ୍କୁ ପୁନଃ ଥଇଥାନ ନକଲାଯାଏ ସେମାନେ କୌଣସି କାମ କରିବାକୁ ଦେବେ ନାହିଁ। ଜମି ସମତଳ ପାଇଁ ଯାଇଥିବା ଜେସିବି ମେସିନ୍ ସବୁ ଗାଁ ମୁଣ୍ଡରେ ଅଟକ ରହିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଅତିରିକ୍ତ ତହସିଲଦାର ଏବଂ ପ୍ରକଳ୍ପ ଅଧିକାରୀ ଲୋକମାନଙ୍କୁ ବୁଝାସୁଝା କରିଥିଲେ ଏବଂ ଗତକାଲି ଲୋକଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା କମିଥିବାର ଦେଖିବାକୁ ମିଳିଥିଲା। ବର୍ଷର ପ୍ରଥମ ଏନକାଉଣ୍ଟର ରାଜନଗର ଅଞ୍ଚଳରୁ ଆରମ୍ଭ ହୋଇଛି। ଜିଲ୍ଲାର ସ୍ପେଶାଲ ସ୍କ୍ୱାଡ୍ ଓ ରାଜନଗର ପୋଲିସର ଏନକାଉଣ୍ଟରରେ ଆଳି ଥାନା ପତ୍ରପୁର ଅଞ୍ଚଳର ସଞ୍ଜୟ ବିଶ୍ୱାଳ ଓରଫ ବାବୁକୁ କରାଯାଇଛି ଏନକାଉଣ୍ଟର। ଡକାୟତି ହତ୍ୟାକାଣ୍ଡ ଭଳି ଜଘନ୍ୟ କାର୍ଯ୍ୟରେ ସମ୍ପୃକ୍ତ ଥିଲା ବାବୁ। ପ୍ରକାଶ ଯେ ଗତକାଲି ରାଜନଗର ଅଞ୍ଚଳରେ ଗାଁ ଦାଣ୍ଡରେ ଯେଉଁଭଳି ଫାୟାରିଂ ହୋଇଥିଲା ଓ ଜଣେ ମୃତ୍ୟୁବରଣ କରିଥିଲେ ଏହି ଘଟଣାକୁ ପୋଲିସ ଗମ୍ଭୀରତାର ସହ ନେଇଥିଲା। ଗତକାଲି ରାତିରେ ଜିଲ୍ଲାର ସ୍ପେଶାଲ ସ୍କ୍ୱାଡ୍ ଓ ରାଜନଗର ଥାନା ଅଧିକାରୀ ବିଭିନ୍ନ ଜାଗାରେ ଚଢ଼ା କରିଥିଲେ। ଏ ସମୟରେ ସଞ୍ଜୟ ବିଶ୍ୱାଳ ଓରଫ ବାବୁ ପେଣ୍ଠ ଆଡ଼ୁ ଫେରୁଥିବାରୁ ପୋଲିସ ସୂଚନା ପାଇ କାବୁ କରିବାକୁ ପ୍ରୟାସ କରିଥିଲା। ହେଲେ ବାବୁ କୁରୁଣ୍ଡି ଛକ ନିକଟରେ ପୋଲିସ ଉପରକୁ ଗୁଳି ଚଳାଇଥିଲା। ସୋମବାର ବିଳମ୍ବିତ ରାତିରେ ଏହି ଏନକାଉଣ୍ଟର କରାଯାଇଛି। ପ୍ରଥମେ ବାବୁ ପୋଲିସ ଉପରକୁ ଏକ ରାଉଣ୍ଡ ଗୁଳି ଚଳାଇଥିଲା। ଜବାବରେ ସ୍ପେଶାଲ ସ୍କ୍ୱାଡ୍ ଗୁଳି ଚଳାଇବାରୁ ଗୁଳିଟି ବାବୁର ବାମ ଗୋଡ଼ରେ ବାଜିଛି।
ରାଜନଗର ଥାନାରେ କାଲି ଯେଉଁ କଣ୍ଡେରା ଗାଁରେ ଯେଉଁ ଫାୟାରିଂ ହୋଇଥିଲା ସେଥିରେ ଯେଉଁ ଥାନାରେ କେସ୍ ହୋଇଥିଲା କେସ୍ ନମ୍ବର 11/19 ଏବଂ ସେ କେସ୍ରେ ଜଣେ ଏକ୍ସପର୍ଟ କରିଥିଲା ସେ କେସ୍ରେ କାଲି ଆଇସି ରାଜନଗର ଆଇସି ଆଳି ଆଉ ଆଇସି ରାଜକନିକା ଏବଂ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଆଉ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମର ମୋ ନେତୃତ୍ୱରେ ଏଚ୍ଭିଙ୍କ ନେତୃତ୍ୱରେ ହୋଇଥିଲା ରେଡ୍ ହୋଇଥିଲା ଆପଣ ପେଣ୍ଠ ଏବଂ ସେ ଗୁପ୍ତି ଏଇ ଜାଗାରେ ବି ଚାଲିଥିଲା ରେଡ୍ ଚାଲିଥିଲା ଆମେ ରାଜନଗର ଗୁପ୍ତି ରୋଡ଼ରେ କଣ୍ଡ୍ରି ପାଖରେ ଖବର ପାଇଲୁ ଯେ ସେ ଜଣେ କ୍ରିମିନାଲ ସଞ୍ଜୟ ବିଶ୍ୱାଳ ବୋଲି କୁରୁଣ୍ଟି ପାଖରେ ସେପଟୁ ଆସୁଛି ବୋଲି କେନ୍ଦ୍ରାପଡ଼ା ରାଜନଗର ତାରିଣୀ ମନ୍ଦିର ନିକଟରେ ମର୍ମଚ୍ୟୁତ ସଡ଼କ ଦୁର୍ଘଟଣା ଘଟିଛି ଦୁର୍ଘଟଣାରେ ଜଣେ ମୃତ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି ଗୁରୁତର ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି କୋଣାର୍କ ଗଣନାଟ୍ୟ ଟ୍ରକ୍ ତଳେ ଚାପି ହୋଇ ବୃଦ୍ଧଙ୍କର ମୃତ୍ୟୁ ହୋଇଛି ବୃଦ୍ଧ ଜଣକ ହେଲେ ଶ୍ରୀଗଡ଼ ଗ୍ରାମର ମହେଶ୍ୱର ରାଓ ଘଟଣାସ୍ଥଳରେ ରାଜନଗର ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ କରୁଛି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ନିହନୁଆ ଗ୍ରାମର ବସନ୍ତ ନାୟକଙ୍କ ପୁଅ ଦୀର୍ଘ 11 ବର୍ଷ ପରେ ଘରକୁ ଫେରିଛି ଏହାକୁ ନେଇ ଅଞ୍ଚଳବାସୀ ଓ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି ତେବେ ସୂଚନା ଅନୁଯାୟୀ ନିହନୁଆ ଗ୍ରାମର ବସନ୍ତ ନାୟକଙ୍କ ମଝିଆ ପୁଅ ରଜତ ନାୟକ ଗତ 2008 ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରେ ରଜତ ବାପା ମାଆଙ୍କ ସହିତ ତୁରୁମୁଙ୍ଗା ଉପରେ ଦେଖିବାକୁ ଆସି ସେଠାରୁ ନିଖୋଜ ହୋଇଯାଇଥିଲେ ତେବେ ରଜତ ଘରକୁ ନ ଫେରିବା ଦେଖି ପରିବାର ଲୋକେ ଏଣେତେଣେ ଖୋଜାଖୋଜି କରିବା ସହ ନିଜ ସମ୍ପର୍କୀୟ ଘରମାନଙ୍କୁ ଯାଇ ଖୋଜାଖୋଜି କରିଥିଲେ ମଧ୍ୟ ରଜତର କିଛି ସୁରାଗ ପାଇନଥିଲେ ରଜତ ନିଖୋଜ ହୋଇଯାଇଥିବା ନେଇ ପରିବାର ପକ୍ଷରୁ ତୁରୁମୁଙ୍ଗା ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା ତେବେ ଏନେଇ ତୁରୁମୁଙ୍ଗା ଥାନାରେ ଏକ ନିଖୋଜ ମାମଲା ରୁଜୁ ହୋଇଥିଲା ତେବେ ଏହା ମଧ୍ୟରେ ଅନେକ ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ରଜତର କୌଣସି ସନ୍ଧାନ ପାଇପାରିନଥିଲା ଏହାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଅନେକ ସନ୍ଦେହ ସୃଷ୍ଟି ହେବା ସହ ଚିନ୍ତାରେ ଜୀବନ କାଟୁଥିଲେ ପରିବାର ଲୋକେ ଗତମାସ ଚେମଣା ପଞ୍ଚାୟତ ବଳିଆପଶି ଗ୍ରାମର ଜଣେ ଯୁବକ ଗାଡ଼ି ନେଇ କଟକ ଯାଉଥିଲେ ମହାନଦୀରେ ଗାଧୋଉଥିବା ସମୟରେ ରଜତ ଯୁବକ ଜଣକୁ ନିଜ ପରିଚୟ ଦେବା ସହ ଘର ଓ ଗ୍ରାମ ବିଷୟରେ କହିଥିଲେ ରଜତଙ୍କ ପାଖରୁ ସବୁ କଥା ଜାଣିବା ପରେ ଯୁବକ ଜଣକ ରଜତଙ୍କ ବାପାଙ୍କୁ ସବୁ ବିଷୟ ଜଣାଇଥିଲେ ତେବେ ଯୁବକଙ୍କଠାରୁ ରଜତର ଖବର ପାଇ ରଜତଙ୍କ ବଡ଼ ଭାଇ ସନାତନ ମାମୁଙ୍କ ପୁଅ ସିଦ୍ଧାନ୍ତ ଏବଂ ମାମୁ ଗଗନ ନାୟକ କଟକ ଯାଇ ରଜତକୁ ଦେଖି ଚିହ୍ନିଥିଲେ ଏହାକୁ ନେଇ ରବିବାର ଦିନ ରଜତଙ୍କ ବାପା ବସନ୍ତ ନାୟକ ଏବଂ ମା ସୁକାନ୍ତି ନାୟକ କଟକ ଯାଇ ରଜତ ରହୁଥିବା ବ୍ୟକ୍ତିଙ୍କ ଜଗତପୁର ପୁଡ଼ାବର ଘରୁ ରଜତକୁ ନେଇ ଘରକୁ ଫେରିଛନ୍ତି ତେବେ 11 ବର୍ଷ ପରେ ହଜିଯାଇଥିବା ପୁଅକୁ ପାଇ ପରିବାର ଲୋକଙ୍କ ସହ ପଡ଼ିଶା ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି କେନ୍ଦୁଝର ଜିଲ୍ଲା କଟକାଁ ବ୍ଲକ ଅନ୍ତର୍ଗତ ନାଖଛିରି ଗ୍ରାମରେ ମୁଣ୍ଡା ସମ୍ପ୍ରଦାୟର ଲୋକେ ପାଳନ କରୁଥିବା ମାଘେ ପର୍ବ ଉଦ୍ଯାପିତ ହୋଇଛି ମାଘେ ପର୍ବ ମୁଣ୍ଡା ସମ୍ପ୍ରଦାୟର ଲୋକଙ୍କ ମୁଖ୍ୟ ପର୍ବ ହୋଇଥିବା ବେଳେ 3 ଦିନ ଧରି ଗ୍ରାମରେ ଏହି ପର୍ବ ମହାଆଡ଼ମ୍ବରରେ ପାଳନ କରିଥିଲେ ଏହି ପର୍ବରେ ଘରେ ଘରେ ପିଠାପଣାର ଆସର ଜମିଥାଏ ଓ ଗ୍ରାମର ସମସ୍ତ ମୁଣ୍ଡା ସମ୍ପ୍ରଦାୟର ଲୋକେ ଗୋଟିଏ ଜାଗାରେ ଏକତ୍ରିତ ହୋଇ ଏହି ପର୍ବକୁ ପାଳନ କରିଥାନ୍ତି ପ୍ରଥମ ଦିନରେ ଗ୍ରାମର ବରିଷ୍ଠ ଲୋକଙ୍କ ପୂଜାର୍ଚ୍ଚନା କରିବା ପରେ ଏକ ଗଛର ଚେରକୁ ସମସ୍ତଙ୍କ ଘରେ ଦେଇଥାନ୍ତି ଏହି ଚେର ରଖିବା ଦ୍ୱାରା ଗ୍ରାମରେ କୌଣସି ବିପଦ ଆସେ ନାହିଁ ବୋଲି ବିଶ୍ୱାସ ରହିଛି 3 ଦିନ ଧରି ପାଳନ ହେଉଥିବା ଏହି ପର୍ବରେ ରାତି ତମାମ ଲୋକେ ନିଜର ପାରମ୍ପରିକ ନାଚ ଗୀତରେ ମଜି ଯାଇଥାନ୍ତି ଆମ ମାଘ ପର୍ବଟା 3 ଦିନ ଧରି ପାଳନ କରିଥାନ୍ତି ତ 3 ଦିନ କହିଲେ ଗୋଟେ ଫାଷ୍ଟ ପର୍ବଟା ହେଲା ଏମିତି ଫାଷ୍ଟ ଘୁରି ପର୍ବ କରନ୍ତି ଆଉ ସେକେଣ୍ଡଟା ନାଚ ଗୀତ ହୁଏ ଭଲ କରନ୍ତି ଆଉ ସେଇ ସବୁ ଲୋକ କୁଣିଆ ମୈତ୍ର ସବୁ ଆସନ୍ତି ସମସ୍ତେ ଆଉ 3 ଦିନ ଧରି ହୁଏ ଆଉ 3 ଦିନ ସାରା ନାଚ ଗୀତ କରିକି ଧୁମଧାମରେ ଭଲ ପାଳନ କରାଯାଏ ମାଲକାନଗିରି ଜିଲ୍ଲାରେ ଅନ୍ତର୍ଜାତୀୟ ମାନବାଧିକାର ପରିଷଦ ଟିମ୍ ଦ୍ୱାରା ସଦର ମହକୁମାଠାରୁ 15 କିଲୋମିଟର ଦୂର ଦୁର୍ଗମ ଅବହେଳିତ ଏବଂ ସରକାରୀ ଅନୁଦାନରୁ ବଞ୍ଚିତ ଗ୍ରାମ କଙ୍ଗଡ଼ିକୁ ଦୀର୍ଘ 12 କିଲୋମିଟର ମଟର ସାଇକେଲ ଏବଂ 3 କିଲୋମିଟର ପାଦଚଲା ବାଟ ଅତିକ୍ରମ କରିବା ପରେ କଙ୍ଗଡ଼ି ଗ୍ରାମରେ ପହଞ୍ଚିଥିଲେ 70 ବର୍ଷରୁ ଉର୍ଦ୍ଧ୍ୱ ଦିନ ପରେ ଗ୍ରାମକୁ ପ୍ରଥମ ଥର ସରକାରଙ୍କ ତରଫରୁ ରାସ୍ତା ତିଆରି ଚାଲିଥିଲେ ମଧ୍ୟ ଗ୍ରାମରେ ମୌଳିକ ସୁବିଧାର ଅଭାବ ପରିଲକ୍ଷିତ ହୋଇଛି ଗ୍ରାମରୁ 5 କିଲୋମିଟର ଦୂରରେ ଅଙ୍ଗନବାଡ଼ି ସ୍କୁଲ ଗ୍ରାମ ପଞ୍ଚାୟତ 15 କିଲୋମିଟର ଉର୍ଦ୍ଧ୍ୱ ଦୂରରେ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି ତେବେ ବିଶେଷ କରି ପାନୀୟ ଜଳର ଅଭାବ ଯୋଗୁଁ ଗ୍ରାମବାସୀ ବର୍ଷା ଦିନରୁ ଜମା ହୋଇ ରହିଥିବା ଦୂଷିତ ଜଳକୁ ବ୍ୟବହାର କରିବାକୁ ବାଧ୍ୟ ହୋଇଛନ୍ତି ତେବେ ଅନ୍ତର୍ଜାତୀୟ ମାନବ ଅଧିକାର ପରିଷଦ ଟିମ୍ ପହଞ୍ଚିବା ପରେ ଗ୍ରାମବାସୀଙ୍କ ସହିତ ଜିଲ୍ଲା ସଭାପତି ଘନଶ୍ୟାମ ମାଡ଼କାମୀ ଏବଂ ଅନ୍ତର୍ଜାତୀୟ ମାନବ ଅଧିକାର ପରିଷଦର କର୍ମକର୍ତ୍ତା ଉପସଭାପତି ଶ୍ରୀନିବାସ ପଣ୍ଡା କିଶୋର ପାଟିକା ସମ୍ପାଦକ ଶ୍ରୀନିବାସ ପାତ୍ର ସଭ୍ୟ ଅସୀମ ବିଶ୍ୱାସ ଜିଲ୍ଲା ମହିଳା ସଭାପତି ଗୀତାଞ୍ଜଳି ମହାପାତ୍ର ପ୍ରମୁଖ ଏଥିରେ ଭାବ ବିନିମୟ କରିଥିଲେ ଏହି ଅବସରରେ ସେମାନଙ୍କ ଦୁଃଖ ସମସ୍ୟା ଶୁଣିବା ସହ ସଭାପତି ଶ୍ରୀ ମାଡ଼କାମୀ ଗ୍ରାମର ସମସ୍ୟାଗୁଡ଼ିକ ଜିଲ୍ଲା ପ୍ରଶାସନ ନିକଟରେ ଜଣାଇବାକୁ ପ୍ରତିଶ୍ରୁତି ଦେଇଥିଲେ ପରିବାର ହେଉଛୁ ଆମେ ଗୋଟେ 160 ନା କେମିତି ହେଉଛୁ 100 କରି ଦେଇଥିବା 100 ପରିବାର ହେଉଛି ସାର୍ ଏକା କେଉଁଠି ଚାଲିବାକୁ ରାସ୍ତା ବି ଅଭାବ ହେଉଛି ସେଥିପାଇଁ ତ ଜ୍ୱର ବେମାର ହେଲା ଲୋକ ମଧ୍ୟ ମରବା ଲୋକ ମରିଯାଉଛନ୍ତି କେଉଁ ଡାକ୍ତରଖାନାରେ ଯାଇ ହେଉନାହିଁ କିଛି ହେଇନାହିଁ ସରପଞ୍ଚକୁ ଜଣାଇଥିଲୁ ଏକା ୱାର୍ଡ଼ ମେମ୍ବର
ୱାର୍ଡ ମେମ୍ବର ତ ଜଣାଇଥିଲୁ, ବିଡିଓକୁ ଜଣାଇଥିଲୁ? ହଁ, ବିଡିଓକୁ ଜଣାଇଥିଲୁ। ବିଡିଓ କ'ଣ କହିଲେ? ହଁ, ହେବ ବୋଲି କରି କହିଲେ ସାର୍। କେତେ କେତେ ବର୍ଷ ହେଲା ବିଡିଓ ଆସିଥିଲେ? ନାଇଁ, ଗଲା ବର୍ଷ ଆସିଥିଲା। ଗଲା ବର୍ଷ ଆସିଥିଲା। ଆଜି ଆମେ ଯେଉଁ ଗାଁରେ କି ଓଡ଼ିଶାର ଯେଉଁ ସୀମାନ୍ତ ଜିଲ୍ଲାର ଯେଉଁଠିକି ସରକାର ସେବା ପହଞ୍ଚି ପାରୁନାହିଁ, କଙ୍କଣି ଗାଁ ବୋଲି ଯେଉଁଠି ଛିନ୍ଦ୍ରିମାଲା ଅଧୀନସ୍ଥ ମାଲିଙ୍ଗିରି ବ୍ଲକ, ଏଠି ନା ରାସ୍ତାଘାଟ ଅଛି, ନା ପିଇବା ପାଣି ଅଛି, ନା ବିଜୁଳି ଅଛି, ନା ଏମାନଙ୍କ ପାଖରେ ସରକାରଙ୍କର କିଛି ଦୃଷ୍ଟି ଅଛି। ପ୍ରତିଶ୍ରୁତି ଦେଇ ପୂରଣ କଲାନି ବିଦ୍ୟୁତ ବିଭାଗ, ଯାହାକୁ ନେଇ ଚାପି ରହିଥିବା ଅସନ୍ତୋଷ ଆଜି ବିସ୍ଫୋରକ ରୂପ ନେଇଥିଲା। ଗ୍ରାମବାସୀ ଏକଜୁଟ ହୋଇ ବାରିପଦା ଷ୍ଟେସନ ନମ୍ରଦା 61 ନମ୍ବର SH ଟାୟାର ଜଳି ରାସ୍ତା ଅବରୋଧ କରିଛନ୍ତି। ଏଭଳି ଘଟଣା ଆଜି ବାରିପଦା ବ୍ଲକ ଗୁଞ୍ଜିସାହିଠାରେ ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ ଗୁଞ୍ଜିସାହିକୁ ବିଦ୍ୟୁତ ସଂଯୋଗ ରହିଥିବା ବେଳେ ନୂତନ ଟ୍ରାନ୍ସଫର୍ମର ସ୍ଥାପନ କରାଯାଉନଥିବାରୁ ଦୀର୍ଘ ମାସ ବିତି ଯାଇଥିଲେ ମଧ୍ୟ ବିଭାଗ ନୀରବ ଦୃଷ୍ଟା ସାଜିଛି। ସେପରି ବିଭିନ୍ନ ସମୟରେ ଗାଁକୁ ହାତୀ ପଶି ଆସି ଘରଦ୍ୱାର ଭାଙ୍ଗିବା ସହିତ ଫସଲ ନଷ୍ଟ କରୁଥିଲେ ମଧ୍ୟ ବନ ବିଭାଗର ଅସହଯୋଗ ପାଇଁ କ୍ଷତିଗ୍ରସ୍ତ ଲୋକଙ୍କୁ ସରକାର କ୍ଷତିପୂରଣ ପାଇବାରୁ ବଞ୍ଚିତ ହୋଇ ଆସୁଛନ୍ତି, ଯାହା ସ୍ଥାନୀୟ ଗୁଞ୍ଜୁସାହିବାସୀଙ୍କୁ ଅତିଷ୍ଠ କରିଥିଲା। ଏହାର ପ୍ରତିବାଦରେ ଗୁଞ୍ଜୁସାହିର ପୁରୁଷ ଓ ମହିଳାମାନେ ଗ୍ରାମବାସୀ ଆଜି ବାରିପଦା ଷ୍ଟେସନ ଅମରଦା 61 ନମ୍ବର SH ମୁଖ୍ୟ ରାସ୍ତାକୁ ଗୁଞ୍ଜୁସାହିଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ, ଫଳରେ ରାସ୍ତାର ସମସ୍ତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ ହୋଇଯାଇଥିଲା। ଆସନ୍ତା 25 ତାରିଖରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସୁବର୍ଣ୍ଣପୁର ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଭାରତୀୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ମୁସ୍ତାନ ୱାଲି ଯୋଗ ଦେଇ କାର୍ଯ୍ୟକ୍ରମର ସୂଚନା ଦେଇଥିଲେ। ରାଜ୍ୟ ସରକାରଙ୍କ କୃଷି ମାରଣା ନୀତିକୁ ବିରୋଧ କରିବା ସହ କେନ୍ଦ୍ରରେ ବସିଥିବା ସରକାର ଦେଶର ଲୋକଙ୍କ ପ୍ରତି ବିଶ୍ୱାସଘାତକତା କରିଥିବା କହିଛନ୍ତି। ଆସନ୍ତା 25 ତାରିଖରେ ରାହୁଲ ଗାନ୍ଧୀ ଏହିସବୁ ବିଷୟକୁ ନେଇ ଲୋକଙ୍କୁ ଉଦ୍ବୋଧନ ଦେବେ ବୋଲି ସେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ PCC ସଭାଧକ ସନ୍ତୋଷ ସିଂ ସାଲୁଗା, ଲକ୍ଷ୍ମଣ ମେହେର, ଜିତେନ୍ଦ୍ର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। कह सकता हूं छत्तीसगढ़ के इलेक्शन के बाद आपकी बारी वर्षा का है। वर्षा में कांग्रेस सरकार बन रहे ये नवीन पटनायक को डर लग गया। नवीन पटनायक जी अपने कोल माइंस के माफिया को इस्तेमाल करके अपने MLA को खरीद कर रहे हैं। इससे कांग्रेस पार्टी कोई फर्क पड़ने वाला नहीं है। यहाँ पे कांग्रेस पार्टी काफी सक्रिय है। हमारे ऑर्गेनाइजेशन जमीन स्तर तक ବ୍ଲାକ୍ ଜୋନ୍ ପ୍ରେସିଡେଣ୍ଟ ବନାନେ କେ ବାଦ କାଫୀ ସକ୍ରିୟ ହୋ ଗୟା ହୈ। ସାରା ରାଜ୍ୟରେ ଜାରି ରହିଛି ଘନ କୁହୁଡ଼ିର ଆସର। 24 ତାରିଖ ଯାଏଁ ଲାଗି ରହିବ ଏହି କୁହୁଡ଼ି। ଉପକୂଳ ଓ ଉତ୍ତର ଓଡ଼ିଶାରେ 9 ଜିଲ୍ଲାରେ ଘନ କୁହୁଡ଼ି ହେବ। ସନ୍ଧ୍ୟା 7ଟାରୁ ସକାଳ 8ଟା ପର୍ଯ୍ୟନ୍ତ କୁହୁଡ଼ି ରହିବ। ମଧ୍ୟରାତି ବେଳକୁ କୁହୁଡ଼ିର ମାତ୍ରା ବଢ଼ିବ। 100 ମିଟର ପର୍ଯ୍ୟନ୍ତ ବାଟ ଦୃଶ୍ୟମାନ ହେବନି। ଏହାପରଠାରୁ ଅଧିକ ବାଟ ରାସ୍ତା ଦେଖାଯିବ ନାହିଁ। ପାଣିପାଗ କେନ୍ଦ୍ର ପକ୍ଷରୁ ଗତକାଲି 7ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି ହୋଇଥିଲା। ଉପକୂଳ ଓଡ଼ିଶା ଉପରେ ଅଧିକ ପ୍ରଭାବ ପଡ଼ିବ। ଉତ୍ତର ଓଡ଼ିଶାର 1-2 ସ୍ଥାନରେ ବି ଘନ କୁହୁଡ଼ି ହେବ। 24 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଏହାପରେ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ତେବେ ପାଣିପାଗ ବିଶେଷଜ୍ଞ କହିବା କଥା ହେଉଛି ଯେ ଉପକୂଳ ଉତ୍ତର କେନ୍ଦ୍ରୀୟ ଓଡ଼ିଶାରେ କୁହୁଡ଼ି ଜାରି ରହିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଅଞ୍ଚଳରେ କୁହୁଡ଼ି ଲାଗି ରହିବ। ସୂର୍ଯ୍ୟୋଦୟ ପରେ ମଧ୍ୟ ଘନ କୁହୁଡ଼ି ରହିବ। 25 ତାରିଖ ପରେ କୁହୁଡ଼ିର ମାତ୍ରା ସାମାନ୍ୟ କମିବ। ଅପଡେଟ୍ 3 ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ରେ ରହୁଛୁ। ନମସ୍କାର।